ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ମୁଁ ପଳାଇ ଆସିଥିଲି ରୋଷେଇ ଘରକୁ ଜନ୍ମାଷ୍ଟମୀର ଭୋଗ ପ୍ରସାଦ ତିଆରି କରିବା ପାଇଁ। ପ୍ରଥମେ ସୁଜି କିଛି ଜନ୍ତି ଦେଲି, ତାପରେ ନଡ଼ିଆ ଆଉ ଛେନା କିଛି ପୁର, ନଡ଼ିଆ ଆଉ ଛେନାର ପୁର ପ୍ରସ୍ତୁତ କରିଥିଲି। ତାପରେ ପିଠା ଗୁଡ଼ିକ ଗଢ଼ିଦେଲି ଗୋଲ ଗୋଲ କରି ସୁନ୍ଦର ଭାବରେ। ଯେହେତୁ ଠାକୁରଙ୍କ ପୂଜା, ତ ଭୋଗ ଘରେ ବନେଇବା ପାଇଁ ପଡ଼ିବ। ସବୁ ବର୍ଷ ମୁଁ ଭୋଗ ଘରେ ତିଆରି କରେ। ପିଠା ଗୁଡ଼ିକ ଛାଣିଦେଲି, ସୁନ୍ଦର ଭାବରେ ଛାଣି ଦେଇକି ରଖିଦେଲି। ରଖି ସାରିଲା ପରେ ଆ ଭିତରେ ପୂଜା ପାଇଁ କିଛି ଠାକୁର ଘରେ ସଜାସଜି କରିଥିଲି। ତାପରେ ସୁଜି ଆଉ ସିମେଇର କ୍ଷୀରି ପ୍ରସ୍ତୁତ କରିବା ପାଇଁ କିଛି କାଜୁ ଖିସମିସ୍ ଭାଜିଦେଲି, ଭାଜିକି ତାକୁ ରଖିଦେଲି। ସୁଜି ଆଉ ସିମେଇ କିଛି ଭାଜିଦେଲି। ତାପରେ ସୁଜି ସିମେଇର କ୍ଷୀରି ପ୍ରସ୍ତୁତ ହେଲା। ତାପରେ ଭାବିଲି ଚୁଡ଼ା ଘସା ବନେଇବି। ଚୁଡ଼ା ଘସା ପାଇଁ ଚୁଡ଼ା, ନଡ଼ିଆ, ଗୋଲମରିଚ, ଅଦା, ଗୁଜୁରାତି, ଗୁଡ଼ ଆଉ ଟିକେ ଶ୍ରୀକର୍ପୂର ତା ଦେହରେ ମିଶାଇ ଚୁଡ଼ା ଘସା ପ୍ରସ୍ତୁତ କରିଦେଲି। ଚୁଡ଼ା ଘସା ପ୍ରସ୍ତୁତ ମୋର ହେଇଗଲା। ଚୁଡ଼ା ଘସା ଘଷି, ଯେମିତି ଘସା ହୁଏ, ହାତରେ ଘସା ହେଇକି କରାହୁଏ, ସେମିତି କଲି। ତାପରେ ମୁଁ ଠାକୁରଙ୍କ ପାଖେ ଭୋଗ ଲଗାଇଦେଲି। ରାଧେ ରାଧେ, ରହୁଛି।